Hello my dear viewers, welcome to my YouTube channel. ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ଆମର ଶିକ୍ଷକମାନଙ୍କର ଓସିଏଫ୍ 2025 ପ୍ରବୋଧନ ତାଲିମ ଶିବିର ଅନୁଷ୍ଠିତ ହେଇଯାଉଛି। ତେଣୁ ଇଏ ହେଲା 5 ଦିନିଆ କାର୍ଯ୍ୟକ୍ରମ ଏବଂ ଏହି 5 ଦିନିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନର ବିବରଣୀ ଲେଖିବାକୁ ହୁଏ। ନିଶ୍ଚିତ ଭାବରେ ଗୋଟିଏ ଦଳ ପାଇଁ ଏ କାର୍ଯ୍ୟ ପଡ଼ିଥାଏ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ପଞ୍ଚମ ଦିନର ବିବରଣୀ, ଗୋଟେ ସୁନ୍ଦର ବିବରଣୀକୁ ଆମେ ଲେଖିବା କେମିତି ଏବଂ ଯାହାକି ହେଇଥିଲା ଆମର 2/2/2026ରେ ହେଇଥିଲା ଏବଂ ତାକୁ ଆମେ ଦେଖିନେବା। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରିନେବା ଏବଂ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତାହେଲେ ଯିବା ବିବରଣୀ 5। ଓଡ଼ିଆ ସଂସ୍କୃତିର ଆଦ୍ୟ ଫାଲ୍ଗୁନର ପ୍ରଥମ ଦିବସର ଆଗମନରେ ପଞ୍ଚଦିବସୀୟ ତାଲିମ କାର୍ଯ୍ୟକ୍ରମ ପ୍ରବୋଧନର ଶେଷ ଦିବସଟିକୁ ମନେ ରଖିବା ପାଇଁ ସତେ ଯେପରି ଅଭ୍ୟର୍ଥନାରେ ଅର୍ଘ୍ୟ ଥାଳି ଧରି ସଜେଇ ହୋଇ ରହିଛି ସରକାରୀ ଯୁବଜ୍ୟୋତି ଉଚ୍ଚ ବିଦ୍ୟାଳୟ, ବାମୁର। ସମୟର ଆହ୍ୱାନରେ ଶତ ଶିକ୍ଷକ ଧୀର ଆଗମନରେ ପ୍ରଶିକ୍ଷଣ ଗୃହକୁ ପ୍ରବେଶରତ। ସେ ଯାହାହେଉ, ପଞ୍ଚମ ଦିବସର ପ୍ରାରମ୍ଭରେ ପାରମ୍ପରିକ ରୀତିରେ ଅଦୃଶ୍ୟ ସ୍ରଷ୍ଟାଙ୍କ ନିକଟରେ ବାମୁର ସିଆରସିସି ବବ୍ରୁବାହନ ପ୍ରଧାନ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତତ୍ପରେ ଓଡ଼ିଶାର ସ୍ୱନାମଧନ୍ୟ କବି ରାମକୃଷ୍ଣ ନନ୍ଦଙ୍କର ଭକ୍ତିପୂତ ପ୍ରାର୍ଥନା "ଆହେ ଦୟାମୟ ବିଶ୍ୱ ବିହାରୀ" ପ୍ରାର୍ଥନାକୁ ମନ, ମସ୍ତିଷ୍କ ଓ ହୃଦୟକୁ ଏକ କରି ଭକ୍ତିପୂତ ସ୍ୱରରେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ବିଶ୍ୱାଳ ଓ ଶ୍ରୀମତୀ ଚିନ୍ମୟୀ ମହାପାତ୍ର ଗାନ କରିଥିଲେ। ତତ୍ପରେ ଚତୁର୍ଥ ଦିନର ଲିଖିତ ବିବରଣୀକୁ ଚତୁର୍ଥ ଦଳର ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମାଝୀ ତାଙ୍କର ବ୍ୟଙ୍ଗାତ୍ମକ ଢଙ୍ଗରେ ବିବରଣୀ ପାଠ କରିଥିଲେ। ବିବରଣୀ ପାଠ ପରେ ପଞ୍ଚମ ଦଳର ଶିକ୍ଷକ ଶ୍ରୀଯୁକ୍ତ ମିଶ୍ର ପ୍ରଧାନ ପଞ୍ଚକୋଶୀୟ ତାତ୍ତ୍ୱିକ ଜ୍ଞାନକୁ ଆଧାର କରି ଏକ ସୁନ୍ଦର ପ୍ରାଚୀର ପତ୍ର ଉପସ୍ଥାପନା କରିଥିଲେ। ପ୍ରାଚୀର ପତ୍ରର ଉପସ୍ଥାପନାରେ ମୁଖ୍ୟାଂଶ ପଠନକୁ ପ୍ରଥମ ଦଳର ଶିକ୍ଷୟିତ୍ରୀ ଶ୍ରୀମତୀ ଚିନ୍ମୟୀ ମହାପାତ୍ର ଉପସ୍ଥାପନ କରିଥିଲେ। ଶେଷ ଦିବସର ପ୍ରଥମ ଅଧିବେଶନକୁ ଆରମ୍ଭ କରିଥିଲେ ପ୍ରଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ମେହେର। ଏହି ଅଧିବେଶନର ମୁଖ୍ୟ ବିଷୟବସ୍ତୁ ଥିଲା ସାମାଜିକ ବିଜ୍ଞାନ ଅଧ୍ୟୟନର ଲକ୍ଷ୍ୟ ଓ ଗୁରୁତ୍ୱ। ଅଧିବେଶନ ପୂର୍ବରୁ ଆରପି ମହୋଦୟ ପକ୍ଷୀ ଓ ଶିକାରୀ ଗପ ମାଧ୍ୟମରେ ତିନୋଟି ନୀତିବାଣୀ ପ୍ରଦାନ କରିଥିଲେ, ଯାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ଏନସିଏଫ୍ 2023 ଓ ଓସିଏଫ୍ 2025 ଆଧାରରେ ଆରପି ମହୋଦୟ ସାମାଜିକ ବିଜ୍ଞାନ ଅଧ୍ୟୟନର ସାତଟି ଶିକ୍ଷଣ ବିନ୍ଦୁ ଉପରେ ଆଲୋଚନା କରିଥିଲେ, ଯଥା ସାମାଜିକ ବିଜ୍ଞାନ ଶିକ୍ଷଣର ଲକ୍ଷ୍ୟ ଓ ଗୁରୁତ୍ୱ, ଓସିଏଫ୍ 2025 ଆଧାରରେ ସାମାଜିକ ବିଜ୍ଞାନ ଶିକ୍ଷଣର ବୈଶିଷ୍ଟ୍ୟ, ସାମାଜିକ ବିଜ୍ଞାନ ଅଧ୍ୟୟନରେ ଥିବା ପାଠ୍ୟକ୍ରମ ଲକ୍ଷ୍ୟ ଓ ଦକ୍ଷତା, ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକର ବୈଶିଷ୍ଟ୍ୟ, ପଞ୍ଚପଦୀ ପାଠ ଯୋଜନା, ସାମାଜିକ ବିଜ୍ଞାନରେ ଆକଳନ, ସାମାଜିକ ବିଜ୍ଞାନ ଅଧ୍ୟୟନରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଭୂମିକା। ଏହି ସାତଟି ଶିକ୍ଷଣ ବିନ୍ଦୁ ଉପରେ ଆରପି ମହୋଦୟ ଆଲୋଚନା କରିଥିଲେ ଓ ପ୍ରଶିକ୍ଷାର୍ଥୀମାନେ ନିଜସ୍ୱ ମତ ପ୍ରଦାନ ସହିତ ଆଜିର ପ୍ରଥମ ଅଧିବେଶନ ପରିସମାପ୍ତି ଘଟିଥିଲା। ଦ୍ୱିତୀୟ ଅଧିବେଶନକୁ ପ୍ରଶିକ୍ଷକ ବବ୍ରୁବାହନ ପ୍ରଧାନ ମହୋଦୟ ସାମାଜିକ ବିଜ୍ଞାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଆଗେଇ ନେଇଥିଲେ। ସେ ମହାଶୟ କହିଥିଲେ ଯେ ଏନ୍ଇପି 2020 କେବଳ ମାନସିକ ବିକାଶ କଥା ଚିନ୍ତା କରିନାହିଁ, ବରଂ ସାମାଜିକ, ନୈତିକ, ଆବେଗିକ ସାମର୍ଥ୍ୟ ଦିଗରୁ ଶିକ୍ଷାର୍ଥୀ ଯେପରି ସଶକ୍ତ ହେବ ଓ ସୃଜନଶୀଳତା ସହ ସାମ୍ବିଧାନିକ ଓ ଜୀବନର ମୂଲ୍ୟବୋଧକୁ ବୁଝି କାର୍ଯ୍ୟରେ ଲଗାଇ ପାରିବ, ସେ ଦିଗରେ ବିଶେଷ ଗୁରୁତ୍ୱ ଦେଇଛି ବୋଲି କହିଥିଲେ। ଏଥିପାଇଁ ସେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନର ବିଷୟବସ୍ତୁକୁ ଉଦାହରଣ ଭାବେ ନେଇଥିଲେ ଏବଂ ଏଥିସହିତ ଦ୍ୱିତୀୟ ଅଧିବେଶନ ପରିସମାପ୍ତି ଘଟିଥିଲା। ତତ୍ପରେ ତୃତୀୟ ଅଧିବେଶନକୁ ଆଗେଇ ନେଇଥିଲେ ସାଧନ କର୍ମୀ ପ୍ରମୋଦ କୁମାର ପ୍ରଧାନ ମହୋଦୟ। ଅଧିବେଶନ ଆରମ୍ଭ କରିବା ପୂର୍ବରୁ ଆରପି ମହୋଦୟ ତାଲିମ କାର୍ଯ୍ୟକ୍ରମ ସଙ୍ଗୀତ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ମଧ୍ୟମ ସ୍ତରରେ ବୃତ୍ତିଗତ ଶିକ୍ଷାର ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଶ୍ରମ ପ୍ରତି ସମ୍ମାନ ବୃଦ୍ଧି, ସ୍ଥାନୀୟ ବୃତ୍ତି ପ୍ରତି ସମ୍ମାନ ଏବଂ ଜୀବନର ବ୍ୟାବହାରିକ ଦକ୍ଷତା ହାସଲ କରିବା। ସେ ମୁଖ୍ୟତଃ ତିନୋଟି ଶିକ୍ଷଣ ବିନ୍ଦୁ ଉପରେ ଆଲୋଚନା କରିଥିଲେ। ଏକରେ ବୃତ୍ତିଗତ ଶିକ୍ଷାର ଆବଶ୍ୟକତା ଓ ଲକ୍ଷ୍ୟ, ବୃତ୍ତିଗତ ଶିକ୍ଷା ପାଇଁ ଉଦ୍ଦିଷ୍ଟ ପାଠ୍ୟକ୍ରମରେ ଥିବା ପ୍ରକଳ୍ପ ଓ ଉପସ୍ଥାପନା, ପ୍ରକଳ୍ପର ରୂପରେଖ ଓ ଆକଳନ। ଏଥିରେ ଶିକ୍ଷାର୍ଥୀମାନେ ପାଠ୍ୟକ୍ରମର ଚାରୋଟି ଲକ୍ଷ୍ୟ ହାସଲ କରିବେ। ଓସିଏଫ୍ 2025ରେ କାର୍ଯ୍ୟକୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ତିନି ଗୋଟି ବ୍ୟାପକ ରୂପରେ ବର୍ଗୀକୃତ କରାଯାଇଛି ବୋଲି ବୁଝାଇଥିଲେ ଏବଂ ଏଥିସହିତ ମଧ୍ୟାହ୍ନ ଭୋଜନର ବିରତି ହୋଇଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ ସାଧନ କର୍ମୀ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପାଇଁ ବିଭିନ୍ନ ପ୍ରକଳ୍ପ ଆଲୋଚନା କରିଥିଲେ ଏବଂ ତତ୍ସହିତ ତୃତୀୟ ଅଧିବେଶନର ପରିସମାପ୍ତି ଘଟିଥିଲା। ଚତୁର୍ଥ ଅଧିବେଶନରେ 5 ଦିନର ବିଷୟବସ୍ତୁକୁ ଏକତ୍ରୀକରଣ କରିଥିଲେ ସାଧନ କର୍ମୀ ପ୍ରମୋଦ କୁମାର ପ୍ରଧାନ ଏବଂ ପରବର୍ତ୍ତୀ ଆକଳନ ମତାମତ ସଂଗ୍ରହ କରାଯାଇଥିଲା। ହ୍ୱାଟ୍ସଆପ୍ ମାଧ୍ୟମରେ ଗ୍ରୁପରେ ଲିଙ୍କ ଦିଆଯାଇଥିଲା ଏବଂ ସମସ୍ତ ପ୍ରଶିକ୍ଷାର୍ଥୀ ପୋଷ୍ଟେଷ୍ଟ ଦେଇଥିଲେ। ସର୍ବଶେଷରେ ସମ୍ମାନନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଦେହୁରୀଙ୍କ ଦ୍ୱାରା। ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଓସିଏଫ୍ 2025ର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏବିଓ ମହାଶୟ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସାଧନ କର୍ମୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶେଷରେ ଏବିଓ ମହାଶୟ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। ତେଣୁ ଇଏ ଥିଲା ଆମର ପଞ୍ଚମ ଦିନର ବିବରଣୀ। ତେଣୁ ୟାକୁ ଚାହିଁଲେ ମଧ୍ୟ ଆପଣ ଆହୁରି ସୁନ୍ଦର ଭାବରେ ମଧ୍ୟ ଲେଖିପାରିବେ। ତେଣୁ ଇଏ ଗୋଟେ ହେଉଛି ଉଦାହରଣ ମାତ୍ର। ତେଣୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଆଲୋଚନା। Yeah.